ଭାଇ, ଆଜି ହେଉଛି ଏପ୍ରିଲ 28 ତାରିଖ। ତ ଆଜି ଆମେ ବାହାରି ଯାଇଛୁ ମଧୁସୂଦନ ଦାସଙ୍କର ଜନ୍ମଦିନ ଉପଲକ୍ଷେ ପାଳନ ହେଉଥିବା ଆମର ଏଇ ଛୋଟ ସହର ସାଲେପୁରକୁ। ସମୟ 9ଟା ବାଜି ଯାଇଛି। ଏବେ ଆମେ ଆମ ଘରୁ ବାହାରି ଯାଇଛୁ ସାଇକେଲିଂ କରିକି ସାଲେପୁର ନିକଟକୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ଏଇ ରସଗୋଲାର ସହର ସାଲେପୁରରେ, ଯେଉଁଠିକି ଉତ୍ସବ ମୁଖର ହେଇପଡ଼ିଛି ମଧୁବାବୁଙ୍କର ଜନ୍ମଦିନକୁ ନେଇ। ଜୀବନର ଏଇ ସବୁ ଛୋଟ ଛୋଟ ଖୁସିକୁ ଆପଣମାନଙ୍କ ସହିତ ସେୟାର କରିବା ଆଉ ସାଙ୍ଗମାନଙ୍କ ସହିତ ଉପଭୋଗ କରିବା, ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ଆପଣମାନେ ବି ଆମକୁ ସପୋର୍ଟ କରନ୍ତୁ। ଆସନ୍ତୁ ଜାଣିନେବା ଆମର ଉତ୍କଳର ଗୌରବ ମଧୁବାବୁଙ୍କ ବିଷୟରେ କିଛି ଅକୁହା କଥା। ଇଏ ହେଉଛନ୍ତି ସେଇ ମହାନ ପୁରୁଷ, ଉତ୍କଳର ଗୌରବ ମଧୁବାବୁ, ଯାହାଙ୍କର ଜନ୍ମ 28 ଏପ୍ରିଲ 1848ରେ କଟକ ଜିଲ୍ଲାରେ ହେଇଥିଲା। କଟକ ଜିଲ୍ଲାର ସତ୍ୟଭାମାପୁରରେ ହେଇଥିଲା। ଇଏ ପ୍ରଥମ ଏଭଳି ବ୍ୟକ୍ତି ଯିଏକି ଓଡ଼ିଶାରୁ ବିଦେଶ ଯାତ୍ରା କରିଥିଲେ ପାଠ ପଢ଼ିବା ପାଇଁ। ଆଉ ଇଏ ପ୍ରଥମ ଏଭଳି ବ୍ୟକ୍ତି ଯିଏକି ଓଡ଼ିଶାର ପ୍ରଥମ ଓକିଲ ବି ରହିଛନ୍ତି। ଆମେ ଓଡ଼ିଶାବାସୀ ଏହି ମହାନ ଆତ୍ମାଙ୍କୁ ନେଇ ଆମେ ଆମକୁ ଗର୍ବ ଅନୁଭୂତ କରିଥାଉ ଏବଂ ଇଏ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ, ଯେଉଁ ସମୟରେ ତାଙ୍କ ପାଖରେ କୌଣସି ପ୍ରକାରର ସୁବିଧା ସୁଯୋଗ ନଥିଲା, ହେଲେ ସେଇଥିରେ ମଧ୍ୟ ସେ ବିଦେଶ ଯାତ୍ରା କରି ଓକିଲାତି ଡିଗ୍ରୀ ହାସଲ କରିଥିଲେ। ଯେତେବେଳେ ଆମେ ସେଠି ପହଞ୍ଚିଲୁ, ସେଠି ତ ଦେଖୁଥିବେ ଆପଣମାନେ, ପିଲା କୋଉଭଳି ଗୋଟେ ଖେଳୁଛନ୍ତି। ମାନେ କେତେ ଖୁସି ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆମକୁ ତ ବହୁତ ଖୁସି ଲାଗିଲା। ଆପଣମାନେ ବି ସେଇଭଳିଆ ଫିଲ୍ କରିପାରୁଥିବେ, ଦେଖୁଥିବେ ଛୋଟ ଛୁଆ। ଏବଂ ଆମେ ସାଙ୍ଗମାନେ ମଧ୍ୟ ବୁଲି ବୁଲି ବହୁତ ଥକି ଗଲୁଣି ଏବଂ ଆମେ ଏବେ ଘରକୁ ବାହାରିଲୁ, ଯାହାକି ଏଇସବୁ ଜିନିଷ ଦେଖିଲା ପରେ ବହୁତ ରାତି ମଧ୍ୟ ହେଇଗଲାଣି। ଘରୁ ମଧ୍ୟ ଫୋନ୍ ଆସିଲା, ଯେହେତୁ ଆମେ ଘରକୁ ବାହାରିଲୁ। ତ ଭାଇମାନେ, ଆମେ ଏଇଠି ଆଜି ରହୁଛୁ। ପୁଣି ଥରେ ଦେଖାହେବ ଆହୁରି ଏକ ବହୁତ ବଢ଼ିଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।